ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୋଠପଥା ଗାଁର ଯୁବକ ପାର୍ଥସାରଥି ସାହୁ ନିଜ ଗାଁରେ ପ୍ରତିଷ୍ଠା କରିଛନ୍ତି ଜୋତା ତିଆରି କାରଖାନା। ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ଦେଶ ବାହାରେ ଯାଇ ବିଭିନ୍ନ କମ୍ପାନୀରେ କାମ କରୁଥିଲେ ପାର୍ଥସାରଥି। ପରେ ନିଜ ଗାଁକୁ ପଳାଇ ଆସିଥିଲେ। ନିଜେ କିଛି କରିବାର ଆଶା ନେଇ ନିଜର ଏକ କମ୍ପାନୀ ପ୍ରତିଷ୍ଠା କରିବାକୁ ଭାବିଥିଲେ। ପୂର୍ବ ଚାକିରି ଅର୍ଥ ସଞ୍ଚୟ କରି ସେଥିରେ ଆରମ୍ଭ କରିଥିଲେ ଏକ ଜୋତା କାରଖାନା। ନିଜେ କମ୍ପାନୀ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ସହ ଗାଁର 25 ଜଣ ବେକାର ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଫ୍ଲାଇଂ ଇଗଲ ଷ୍ଟାଇଲ ଜୋତା ତିଆରି କାରଖାନା କରି ସେଠାରେ ପିଲାମାନଙ୍କୁ କାମ ଯୋଗାଇଛନ୍ତି। ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ କିସମର ଜୋତା ତିଆରି କରି ବଜାରକୁ ଛାଡ଼ୁଛନ୍ତି। ଏବେ କେବଳ ହାୱାଇ ଚପଲ ତିଆରି କରୁଛନ୍ତି। ଆଗକୁ ସମସ୍ତ ପ୍ରକାର ଜୋତା ତିଆରି କରିବା ସହ ଅଧିକ ବେରୋଜଗାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବାରେ ଲକ୍ଷ୍ୟ ରଖିଛନ୍ତି ପାର୍ଥସାରଥି। ମୁଁ ଗୋଟେ ଚେଷ୍ଟା କରିଥିଲି MSME କି ଥ୍ରୋରେ ଚେଷ୍ଟା କଲି ଯେ ମୁଁ ବହୁତ ଲୋକ ବହୁତ କିଛି କରିପାରୁଛନ୍ତି, ମୁଁ କ'ଣ ପାଇଁ କରିପାରିବିନି। ସେଥିପାଇଁ ମୁଁ କଟକ MSME ଡିପାର୍ଟମେଣ୍ଟରେ ସେ ଡେପୁଟି ଡାଇରେକ୍ଟର ଅଛନ୍ତି ଦାମୋଦର ବେହେରା ସାର୍, ମୁଁ ତାଙ୍କ ସାଙ୍ଗରେ କଥା ହୋଇଥିଲି ଏବଂ ସେ ମଧ୍ୟ ହେଲ୍ପ କରିଥିଲେ। ଓଡ଼ିଶାରେ 5-6 ଡିଷ୍ଟ୍ରିକ୍ଟରେ ମୁଁ ସପ୍ଲାଏ କରୁଛି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଖୋର୍ଦ୍ଧା ଆଣ୍ଡ ପୁରୀ, ଏଇ ଜାଗାରେ ମୋର ମାଲ ଯାଉଛି। ଆଉ ପାଖାପାଖି 50-60 ହଜାର ଟଙ୍କା ମାସରେ ମୋର ଇନକମ୍ ହୋଇଯାଉଛି। ବାହାର ଦେଶରେ କମ୍ପାନୀରେ କାମ ନ କରି ନିଜେ କିଛି କରିବାର ଆଶା ଆଜି ତାଙ୍କୁ ସଫଳତା ଦେଇଛି। ଜୋତା ତିଆରି କରିବା ପାଇଁ କମ୍ପାନୀ ରେଜିଷ୍ଟ୍ରେସନ କରିଛନ୍ତି। ଦିଲ୍ଲୀ, ଆଗ୍ରା, କୋଲକାତାରୁ କଞ୍ଚାମାଲ ଆଣି ଜୋତା ତିଆରି କରୁଛନ୍ତି। ଏଠାରେ ଜୋତା ତିଆରି କରି ବିଭିନ୍ନ ସ୍ଥାନକୁ ପଠାଉଛନ୍ତି। ଏଠାରୁ ଜୋତା ନେଉଥିବା ଜଣେ ଡିଷ୍ଟ୍ରିବ୍ୟୁଟର କହିଛନ୍ତି, ପ୍ରଥମେ ସେ ଏଠାରେ ଜୋତା ନେବାକୁ ଅମଙ୍ଗ ଥିଲେ, କିନ୍ତୁ ଯେତେବେଳେ ଜୋତା ନେଲେ ସେ ଜୋତାକୁ ଗ୍ରାହକମାନେ ବେଶ୍ ପସନ୍ଦ କଲେ। ତାପରେ ତାଙ୍କର ଆସ୍ଥାଭାଜନ ହୋଇଥିଲା ଆଉ ତାପରେ ସେ ଏଠାରୁ ନିୟମିତ ଜୋତା ନେଇ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ସେପରି ଏଠାରେ କାମ କରୁଥିବା ଯୁବକମାନେ କହିଛନ୍ତି, ଏଠାରେ କାମ କରି ଭଲ ଦୁଇ ପଇସା ରୋଜଗାର ହେଉଛି। ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ପଡ଼ୁନି, ଘର ପାଖରେ ରହି ପରିବାର ଚଳାଇବା ପାଇଁ ସହାୟକ କରୁଛି ପାର୍ଥସାରଥିଙ୍କ ଏହି କାରଖାନା। ଏହି ଜୋତା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧାକୁ ବି ପଠାଯାଉଛି। ପାର୍ଥସାରଥି ଏହି କାରଖାନାରୁ ମାସିକ 50-60 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଏଠାରେ କାମ କରୁଥିବା ଯୁବକଙ୍କୁ 10-12 ହଜାର ଟଙ୍କା ଦେଉଛନ୍ତି। ପାର୍ଥ ଭାଇ ଯେତେବେଳେ ଫ୍ୟାକ୍ଟ୍ରିଟା କଲେ ତ ମୋତେ ଫୋନ୍ କଲେ, କହିଲେ ବାହାରେ ରହନି, ଏଠି ଆସିକି ରହ, ମୁଁ ମାସକୁ 10 ହଜାର ଲେଖା ଦେମି, ତ ମୋତେ 10 ହଜାର ଲେଖା ମାସକୁ ଦିଅନ୍ତି। କ'ଣ କ'ଣ ସୁବିଧା ହେଇପାରୁଛି ଗାଁରେ ରହୁଛି? ଗାଁରେ ଏଇଟା ସୁବିଧା ରହୁଛି ଯେ ମାନେ ଦେହକୁ ଦେଖିପାରୁଛି, ପ୍ଲସ୍ ଘରକୁ ବି ଦେଖିପାରୁଛି, ଆଉ ଖର୍ଚ୍ଚ ବି ଠିକ୍ଠାକ୍ ଚାଲିଛି ସେମିତି, ତେଣୁ ଘରେ ରହୁଛି ଆଉ। ତୁମ ସହିତ କେତେ ପିଲା କାମ କରନ୍ତି? ମୋ ସହିତ 20 ଜଣ ପିଲା କାମ କରନ୍ତି। ପାର୍ଥସାରଥି ସାହୁ ଯିଏ ଦେଉଛନ୍ତି ଚପଲ, ଫ୍ଲାଇଂ ଇଗଲ କମ୍ପାନୀର ଯିଏ ଓନର ଅଛନ୍ତି, ତାଙ୍କ ପାଖରୁ ମୁଁ ଆଗରୁ ଫାର୍ଷ୍ଟ ଆଗେ ଚପଲ ଆଣିଥିଲି। 2 ବର୍ଷ ତଳେ ଯିଏ ମୁଁ ଆରମ୍ଭ କରିଥିଲି, ମୁଁ କହିଲି ନାଇଁ ଏ ଚପଲ ଚାଲିବନି, ହେବନି, ମୁଁ ତାଙ୍କୁ ହେ କରିକି କାଢ଼ି ଦେଇଥିଲି। କିନ୍ତୁ ତାପରେ ସିଏ ଯେତେବେଳେ ତାଙ୍କ ଚପଲ ମୁଁ ସାମ୍ପଲ ପାଇଁ ମଗାଇଥିଲି ଇଏ କରିବା ପାଇଁ, ଲୋକଙ୍କ ପାଖରେ ଦେଖିଲି ତାଙ୍କର ମାନେ ଭଲ ଇମ୍ପ୍ରେସନ୍ ଆସିଲା। ଏବେ ମୁଁ ତାଙ୍କର ଡିଲରସିପ୍ ନେଇକି ଟୋଟାଲ ପୁରା ବାଲେଶ୍ୱର ଡିଷ୍ଟ୍ରିବ୍ୟୁଟର ମୁଁ ଏବେ ଡିଷ୍ଟ୍ରିବ୍ୟୁଟର ବନୁଛି ସେ ଚାଲ କରି ଫ୍ଲାଇଂ ଇଗଲ ଚପଲ। ନିଜର କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ବଳରେ ଏ ସଫଳତା ପାଇଛନ୍ତି ପାର୍ଥସାରଥି। ଏଥିରେ ତାଙ୍କର ପରିବାର ପକ୍ଷରୁ ପୂର୍ଣ୍ଣ ସହଯୋଗ ରହିଛି। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।